ଆଜିର ଅମୂଲ୍ୟ ବାଣୀ, କର୍ମ ଭଗବାନର ରୂପ। ଜୀବନରେ ତୁମେ ଯାହା କର ସେହି କର୍ମରେ ତୁମର ଭବିଷ୍ୟତ ଲୁଚିଥାଏ। ତୁମର କର୍ମ ଭଲ ହେଲେ ଫଳ ମଧ୍ୟ ଭଲ ହେବ, କର୍ମ ଖରାପ ହେଲେ ଫଳ ମଧ୍ୟ ଖରାପ ହେବ। ଭଗବାନ ଆମକୁ ବୁଦ୍ଧି, ଶକ୍ତି ଓ ସୁଯୋଗ ଦେଇଛନ୍ତି, କିନ୍ତୁ ସେହି ସୁଯୋଗକୁ କେମିତି ବ୍ୟବହାର କରିବା ସେଇଟା ଆମର କର୍ମ। କର୍ମରେ ନିଷ୍ଠା ସଫଳତାର ପଥ। ଯେତେବେଳେ ମଣିଷ ସତ୍କର୍ମ କରେ ସେହି କର୍ମ ତାର ରକ୍ଷା କରେ, ଯେତେବେଳେ ମଣିଷ ଅଧର୍ମ କରେ ସେ କର୍ମ ତାର ବିନାଶ କରେ। ଭଗବାନଙ୍କୁ ବାହାର ଖୋଜିବାର ଆବଶ୍ୟକତା ନାହିଁ, ତୁମର କର୍ମରେ ହିଁ ଭଗବାନ ଲୁଚିଥାଏ। ଯଦି ପ୍ରତିଦିନ ସତ୍କର୍ମ, ସହାୟତା, ସତ୍ୟ ଓ ପରିଶ୍ରମକୁ ନିଜ ଜୀବନରେ ଆଣିବ, ତାହେଲେ ସେ କର୍ମ ହିଁ ତୁମ ପାଇଁ ସତ୍ୟ ଭଗବାନ ହେବ। ତେଣୁ ଭଗବାନଙ୍କୁ ଦୂରରେ ଖୋଜିବା ନୁହେଁ, ନିଜ କର୍ମକୁ ପବିତ୍ର କର। ତୁମର କର୍ମରେ ହିଁ ତୁମର ଭଗବାନ ଅଛନ୍ତି।